ମେଡିକାଲ ଛାତରୁ ଡେଇଁ ରୋଗୀ ମୃତ। ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଘଟିଛି ଏହି ଘଟଣା। ମୃତକ ହରିଡ଼ାପୋଷିର ସଞ୍ଜୟ ଭୋଳ ଆଜି ଭୋରୁ ଚାରିମହଲା ଛାତରୁ ଡେଇଁ ସଞ୍ଜୟ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ସଞ୍ଜୟ ଗ୍ୟାଷ୍ଟ୍ରିକ୍ ଜନିତ ରୋଗ ପାଇଁ ପୁରୁଷ ମେଡିସିନ୍ ୱାର୍ଡରେ ଭର୍ତ୍ତି ହୋଇଥିଲେ। ତାଙ୍କ ସ୍ୱାସ୍ଥ୍ୟବସ୍ଥାରେ ସୁଧାର ଆସୁଥିବା ଡାକ୍ତର ଓ ସମ୍ପର୍କୀୟ କହିଛନ୍ତି। ତେବେ ସେ କ'ଣ ପାଇଁ ଆତ୍ମହତ୍ୟା କଲେ ତାର କାରଣ ଜଣାପଡ଼ିନାହିଁ। ଢେଙ୍କାନାଳ ଟାଉନ୍ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ପ୍ରଡ଼କ୍ଟ ହେଲା ନା କହୁଛି ଆଉ ଗୋଟେ ଇଞ୍ଜେକ୍ସନ୍ ଦେଉନା ଟିକେ ଶୋଇପଡ଼ିବା, ସେଠୁ ସେ ଇଞ୍ଜେକ୍ସନ୍ଟା ଆଣିକି ଦେଲେ ଯେମିତି ପୁଅ ହେଠୁ ଆଉ ଟିକେ ଅଧିକାରେ ହେଉଥିଲା, ସେଠୁ ଫେରେ ତାକୁ ବନ୍ଦ ବାନ୍ଦ କରିକି ଶୁଆଇ ପକାଇଲୁ। ଶୋଇପଡ଼ିବା ଭିତରେ ହେଠୁ ଆମେ ହେଠୁ ଶୋଇନୁ ବସିଛୁ ଦୁଇ ଜଣ ଯାକ, ଆଉ ଗୋଟିଏ ପୁଅ ମୋ ପାଖରେ ଥିଲା, ହେଠୁ ତାକୁ ବନ୍ଦି ବାନ୍ଦି କରିଥିଲେ। ହେଠୁ କହିଲା ମୁଁ ଯିବି ଏକ ଏକ ଯିବା ଅବସ୍ଥାରେ ହେଇଠୁ ତ ସେଇଠିକି ଯାଇଛି ବେଡ଼୍ ଭିତରୁ ଜମା କମ୍ ବାଟ, ଆଉ ଦେଖିଲା ବେଳକୁ ପୁଆ ସେଠି ନାହିଁ, ଦେଖିଲା ବେଳକୁ ତଳକୁ ପଡ଼ିଯାଇଛି ପୁଆ। ଆଉ ମୋ ଭାଇ କହିବା ଥାଉଛି ମାନେ ଡକ୍ଟରଙ୍କୁ ଡାକିଲା ମାନେ ଯେହେତୁ ତାଙ୍କ ମୁଣ୍ଡ କାମ କରୁନି ତ ଡକ୍ଟର ମାନେ ତାଙ୍କୁ ପ୍ରପର୍ କେୟାର କରିବା କଥା ନା ନାହିଁ? ସମସ୍ତଙ୍କ ମାନେ ଭଲ ଲୋକଙ୍କ ଭିତରେ କ'ଣ ତାଙ୍କୁ ଛାଡ଼ିବା କଥା କି? କେହି ଡକ୍ଟର ଆସିଲେନି, ତାପରେ ହେଉଛି କ'ଣ ପାଇଁ ଏତେ ବଡ଼ ମାନେ ବିଲ୍ଡିଂ କରିଛନ୍ତି ଯାହାକି ଝରକା ଫରକା ଖୋଲା ରଖିବାର କାରଣ କ'ଣ? ଲୋକଙ୍କ ମୁଣ୍ଡ ଯେହେତୁ କାମ କରୁନି ସେ କିଛି ଯାହା ହେଲେ ବି ତ କରିପାରିବେ ନା।